ଆଜ୍ଞା ଜୟ ଜଗନ୍ନାଥ। ଆଜି ପୁଣି ସକାଳୁ ସକାଳୁ ବାହାରି ପଡ଼ିଲୁ 100 ଟଙ୍କାର ସେବା ପ୍ରଦାନ କରିବା ପାଇଁ। ତେବେ ଆଜି କାହା ଭାଗ୍ୟରେ 100 ଟଙ୍କାର ସେବା ପାଇବାରେ ଅଛି ସେଇଟା ତ ମୋ ଇଚ୍ଛା ନୁହଁ, ସେଇଟା ଭଗବାନଙ୍କର ଇଚ୍ଛା। ମୁଁ କେବଳ କର୍ମ କରି ଚାଲିବି, ଯାହା ଭଗବାନଙ୍କର ଇଚ୍ଛା। ତେବେ ଚାଲନ୍ତୁ ଦେଖିବା କାହା ଭାଗ୍ୟରେ 100 ଟଙ୍କାର ସେବା ଆଜି ଅଛି। ଆଜି ରାସ୍ତାରେ ଯାଉଥିବା ବେଳେ ଦେଖିଲି ଯେ ଗୋଟେ କୁକୁର ପ୍ରାୟ 10 ଦିନ ଧରି ମରି ପଡ଼ିଥିଲା। ସେଠାରୁ ଅସହ୍ୟ ଦୁର୍ଗନ୍ଧ ବାହାରୁଥିଲା, ଯାହାଫଳରେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ସେଥିପାଇଁ ମୁଁ ପ୍ରଥମେ ଏକ କୋଦାଳ ଆଣି ଗାତ ଖୋଳିବାକୁ ଲାଗିଲି। ମୋର ଇଚ୍ଛା ଥିଲା କୁକୁରଟିକୁ ସମ୍ମାନର ସହିତ ଶେଷ ସଂସ୍କାର କରିବା ପାଇଁ, କିନ୍ତୁ ପ୍ରାୟ 10 ଦିନ ହୋଇଯାଇଥିବାରୁ ତାକୁ ସିଧାସଳଖ ଉଠାଇବା ମୋ ଦ୍ୱାରା ସମ୍ଭବ ହେଲା ନାହିଁ। ସେଥିପାଇଁ ବହୁତ ସାବଧାନତାର ସହିତ ଧୀରେ ଧୀରେ ତାକୁ ଗାତ ପର୍ଯ୍ୟନ୍ତ ନେଇ ଆସିଲି। ତାପରେ ଲୁଣ ଏବଂ ଫୁଲ ପକାଇ ତାପରେ ମାଟି ପକାଇ ଘୋଡ଼ାଇ ଦେଲି, ଯାହାଫଳରେ ଦୁର୍ଗନ୍ଧ ଆଉ ନ ବ୍ୟାପେ। ଆମେ ସମସ୍ତେ ଯଦି ଏଭଳି ସାମାଜିକ ଦାୟିତ୍ୱ ପାଳନ କରିବା, ତେବେ ଆମ ପରିବେଶ ଅଧିକ ସ୍ୱଚ୍ଛ ଓ ସୁନ୍ଦର ହୋଇପାରିବ। ରହୁଛି। ଜୟ ଜଗନ୍ନାଥ।